ଓଡ଼ିଶାର ସଂସ୍କୃତି କହିଲେ ମୁଖ୍ୟତଃ ବ୍ରତ ଉପାସନାର ସଂସ୍କୃତିକୁ ବୁଝାଇଥାଏ। ନିଜ ଅଭିଳାଷ ପୂରଣ ତଥା ଅଭୀଷ୍ଟ ସିଦ୍ଧି ନିମିତ୍ତ ଓଡ଼ିଶାର ନାରୀମାନେ ବିଭିନ୍ନ ଦେବଦେବୀଙ୍କୁ ଆରାଧନା କରିଥାନ୍ତି। କେତେକ ବ୍ରତ ନାରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କୁ ପାଳନ କରିବାକୁ ପଡ଼େ। ଆମ ସମାଜରେ ପାଳିତ ହେଉଥିବା ବ୍ରତ ମଧ୍ୟରେ ସାବିତ୍ରୀ ବ୍ରତ, ଷଷ୍ଠୀ ଓଷା ବ୍ରତ, ନାଗଲ ଚଉଠି ବ୍ରତ, ସୁଦଶା ବ୍ରତ, ସୋମନାଥ ବ୍ରତ, ସତ୍ୟନାରାୟଣ ବ୍ରତ, ରାଇ ଦାମୋଦର ବ୍ରତ, ଅନନ୍ତ ବ୍ରତ, କୁକୁଟି ବ୍ରତ, କେଦାର ବ୍ରତ, ବଜ୍ର ମହାକାଳୀ ବ୍ରତ, ଋଷି ପଞ୍ଚମୀ ବ୍ରତ ଆଦି ପ୍ରଧାନ। ଏହି ବ୍ରତଗୁଡ଼ିକ ବିବିଧ ବିଧିବିଧାନରେ ପାଳିତ ହୁଅନ୍ତି। ଏସବୁ ବ୍ୟତୀତ ଏକାଦଶୀ ବ୍ରତ ଅନେକ ପାଳନ କରନ୍ତି। ଏହା ଏକ ବିଷ୍ଣୁ ବ୍ରତ। ସାଧାରଣତଃ ଚାନ୍ଦ୍ରମାସ ଅନୁସାରେ କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷ ଏହିପରି ଦୁଇଟି ପକ୍ଷ ପଡ଼େ। ପ୍ରତିଟି ପକ୍ଷରେ ଗୋଟିଏ ଏକାଦଶୀ ପଡ଼ୁଥିବାରୁ ଗୋଟିଏ ମାସରେ ଦୁଇଟି ତଥା 12 ମାସରେ 24ଟି ଏକାଦଶୀ ପଡ଼ିଥାଏ। ସ୍ତ୍ରୀ ପୁରୁଷ ନିର୍ବିଶେଷରେ ବହୁ ଲୋକ ଏହାକୁ ପାଳନ କରନ୍ତି। ଯେଉଁମାନେ 24ଟି ଏକାଦଶୀ ପାଳନରେ ଅକ୍ଷମ, ମାତ୍ର ଇଚ୍ଛା ଓ ନିଷ୍ଠା ଥାଏ, ସେମାନେ ଆଷାଢ଼, ଭାଦ୍ର, କାର୍ତ୍ତିକ ଓ ମାଘ ମାସର ଶୁକ୍ଳ ପକ୍ଷରେ ପଡ଼ୁଥିବା ଚାରୋଟି ବଡ଼ ଏକାଦଶୀ ବ୍ରତକୁ ଆଗ୍ରହର ସହ ପାଳନ କରନ୍ତି। ଏକାଦଶୀ ବ୍ରତଗୁଡ଼ିକର ବିଭିନ୍ନ ନାମକରଣ ହୋଇଛି। ଏକାଦଶୀ ତିଥି କେତେକ ନିର୍ଦ୍ଦିଷ୍ଟ ବାରରେ ପଡ଼ିଲେ ବିଶେଷ ବ୍ରତ ପାଳନ କରାଯାଏ, ଯେପରି ବିରଞ୍ଚି ନାରାୟଣ ବ୍ରତ, ରବି ନାରାୟଣ ବ୍ରତ ଏବଂ ଲକ୍ଷ୍ମୀ ନାରାୟଣ ବ୍ରତ। ବୈଶାଖ ମାସ ରବିବାର ଦିନ ଶୁକ୍ଳ ପକ୍ଷରେ ଏକାଦଶୀ ପଡ଼ିଲେ ତାହା ବିରଞ୍ଚି ନାରାୟଣ ବ୍ରତ ଭାବରେ ପ୍ରସିଦ୍ଧ। ମାତ୍ର ଯେକୌଣସି ରବିବାରରେ ଏକାଦଶୀ ପଡ଼ିଲେ ତାହାର ନାମ ରବି ନାରାୟଣ ବ୍ରତ। ଏଥିରେ କୌଣସି ପକ୍ଷର ବିଚାର କରାଯାଏ ନାହିଁ। କିନ୍ତୁ ଆଲୋଚ୍ୟ ଲକ୍ଷ୍ମୀ ନାରାୟଣ ବ୍ରତ ସ୍ୱତନ୍ତ୍ର ସ୍ଥାନୀୟ। ଏହା ଏକ ଯୋଗଜ ବ୍ରତ। ଗୁରୁବାର ଦିନ ସୂର୍ଯ୍ୟ ଉଦୟ ବେଳକୁ ଏକାଦଶୀ ତିଥି ଥିଲେ ଏହି ବ୍ରତ ପାଳିତ ହୁଏ। ଲକ୍ଷ୍ମୀ ଓ ନାରାୟଣ ହେଉଛନ୍ତି ଏହି ବ୍ରତର ଦେବତା। ବ୍ରତଟି କଷ୍ଟସାଧ୍ୟ ଏବଂ ନିଷ୍ଠାପର ଭାବରେ ବ୍ରତୀ ପାଳନ କରିବାକୁ ବାଧ୍ୟ। ପ୍ରତ୍ୟେକ ବ୍ରତର କଥା ବା କାହାଣୀ ଯେପରି ବିଭିନ୍ନ ପୁରାଣରୁ ସଂଗୃହୀତ ହୋଇଥାଏ, ଏହି ବ୍ରତର କଥାଟି ସେହିପରି ଭବିଷ୍ୟ ପୁରାଣରୁ ଗୃହୀତ। କଥାବସ୍ତୁ ଖୁବ୍ ସଂକ୍ଷିପ୍ତ। ଦିନେ ନାରଦ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିଲେ। ଯୁଧିଷ୍ଠିର ନାରଦଙ୍କୁ ଯଥାବିଧି ସମ୍ମାନ ଜଣାଇ ବସିବାକୁ ଆସନ ଦେଲେ। ଧନ, ଧାନ୍ୟ, ପୁତ୍ର, ପୌତ୍ର, ଐଶ୍ୱର୍ଯ୍ୟ, ରାଜ୍ୟ ଓ ଗୋମହିଷାଦି ଦାୟକ ପୁଣ୍ୟପ୍ରଦ ବ୍ରତ ବିଷୟରେ ପଚାରିଲେ। ନାରଦ ସେଦିନ ଖୁବ୍ ଖୁସି ଥାଆନ୍ତି, ତେଣୁ ସେ ସ୍ୱର୍ଗର ଗୋଟିଏ ଘଟଣା ମନେ ପକାଇ କହିଲେ, ଥରେ ସ୍ୱର୍ଗର ଦେବଦାନବଙ୍କ ମଧ୍ୟରେ ଯୁଦ୍ଧ ଲାଗିଲା। ଦେବରାଜ ଇନ୍ଦ୍ର ବାରମ୍ବାର ପରାଜିତ ହେଲେ। ବହୁ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି ଦେବରାଜ। ଉପାୟହୀନ ହୋଇ ନିଜକୁ ଅସହାୟ ଓ ବିପନ୍ନ ମନେ କରି ବୃହସ୍ପତିଙ୍କ ନିକଟରେ ପହଞ୍ଚିଲେ। ଗୋଟିଏ ବ୍ରତ ଅନୁଷ୍ଠାନ କରିବାର ଇଚ୍ଛା ପ୍ରକାଶ କଲେ। ବୃହସ୍ପତି ତାଙ୍କୁ ବିଜୟୀ, ଧନବାନ ଏବଂ ସୁଖପ୍ରଦ ଲକ୍ଷ୍ମୀ ନାରାୟଣ ବ୍ରତ କରିବା ପାଇଁ ଉପଦେଶ ଦେଲେ। ଇନ୍ଦ୍ର ପୂର୍ବରୁ ଏହି ବ୍ରତ ବିଷୟରେ କିଛି ଜାଣିନଥାନ୍ତି। ଏଥିରେ କେଉଁ ଦେବତାଙ୍କୁ କେଉଁ ତିଥିରେ ପୂଜା କରାଯାଏ ବୋଲି ଇନ୍ଦ୍ର ବୃହସ୍ପତିଙ୍କୁ ପଚାରିଲେ। ବୃହସ୍ପତି ସବୁ କଥା ଇନ୍ଦ୍ରଙ୍କୁ ବୁଝାଇ ଦେଲେ। ନାରଦ ମଧ୍ୟ ଯୁଧିଷ୍ଠିରଙ୍କୁ ଭାତୃବର୍ଗଙ୍କ ସହିତ ଏହି ବ୍ରତ କରିବା ଲାଗି ଉପଦେଶ ଦେଇଥିଲେ। ଏହି ବ୍ରତ ପାଇଁ ଲକ୍ଷ୍ମୀ ନାରାୟଣଙ୍କର ସ୍ୱର୍ଣ୍ଣ ବା ରୌପ୍ୟ ମୂର୍ତ୍ତି ଗଠନ କରାଯାଇ ତାକୁ ପଞ୍ଚାମୃତରେ ସ୍ନାନ କରାଯାଏ। ଅଷ୍ଟଦଳ ପଦ୍ମ ଅଙ୍କନ କରି ତା ଉପରେ ଏହି ପ୍ରତିମାକୁ ସ୍ଥାପନ ପୂର୍ବକ ପଞ୍ଚ ଉପଚାରରେ ପୂଜା କରିବାକୁ ହୁଏ। ବ୍ରତ କଥାରେ ଉଲ୍ଲେଖ ରହିଛି, ପଞ୍ଚ ଉପଚାରେ ଭକ୍ତିରେ ପୂଜିବ, ଦୁର୍ବାକ୍ଷତ ଦେଇ ପ୍ରାର୍ଥନା କରିବ, 10 ସୂତ୍ର 10 ରସିଯୁକ୍ତ ଡୋର, କୁଙ୍କୁମେ ତାହାଙ୍କୁ କରି ମନୋହର, ବିଶୋଧ ସୁମନ୍ତ୍ରେ କରି ସମର୍ପଣ, ଏମନ୍ତେ ସ୍ୱହସ୍ତେ କରିବ ବନ୍ଧନ, ମୁଠାରେ ପ୍ରସନ୍ନ ହୁଅନ୍ତୁ ସନ୍ତତ, ପରମାନନ୍ଦ ଶ୍ରୀ ଲକ୍ଷ୍ମୀଙ୍କ ସହିତ, ବ୍ରତ କଥା ଶୁଣି କରିବ ପ୍ରଣାମ, ଲକ୍ଷ୍ମୀ ନାରାୟଣ ହୋଇ ସ୍ଥିର ମନ। ବ୍ରତ କଥା ଗୁଡ଼ିକୁ ବିଭିନ୍ନ ପୁରାଣରୁ ଆଣି ଓଡ଼ିଆର କବିମାନେ ପ୍ରକାଶ କରିଥିବା ପରି ଗଣେଶ୍ୱର ରଥ ମହାଶୟ ସଂସ୍କୃତ ଭବିଷ୍ୟ ପୁରାଣରୁ ଏହାକୁ ଆଣି ପ୍ରକାଶ କରିଛନ୍ତି।